ଲକ୍ଷ ଲକ୍ଷ ଲୋକ ଲୁଣ ପାଇଁ ହିଁ ମରିଯିବେ। ଲୁଣ ଖାଉଥିବା ଲୋକ ଆଉ ଏ ଦୁନିଆରେ ରହିବେ ନାହିଁ। ଲୁଣ ପାଲଟିଛି ଆପଣଙ୍କ ଶରୀରରେ ସ୍ଲୋ ପଏଜନ। ଆପଣ ଲୁଣ ଖାଉଛନ୍ତି କି? ଯଦି ଖାଉଛନ୍ତି, ତେବେ ଲୁଣକୁ ଏହି ମୁହୂର୍ତ୍ତରେ ବନ୍ଦ କରିଦିଅନ୍ତୁ, କାରଣ ଲୁଣ ପାଇଁ ଏବେ ଲକ୍ଷ ଲକ୍ଷ ଲୋକ ମରିଯିବା ଉପରେ। ସେମାନଙ୍କ ପାଖରେ ବହୁତ ଅଳ୍ପ ସମୟ ରହିଛି। ଚାହିଁଲେ ବି ସେମାନେ ଆଉ ବଞ୍ଚି ପାରିବେ ନାହିଁ। ପ୍ରତ୍ୟେକ ଲୋକଙ୍କର ଦୈନନ୍ଦିନ ଜୀବନରେ ଲୁଣ ନିହାତି ଆବଶ୍ୟକ। ଖାଦ୍ୟ ଯେତେ ସ୍ୱାଦିଷ୍ଟ ହେଲେ ହେଁ ଯଦି ସେଥିରେ ଲୁଣ ନ ପଡ଼ିବ, ତେବେ ତାର କିଛି ମହତ୍ତ୍ୱ ରହିବ ନାହିଁ। ତେବେ ସାରା ବିଶ୍ୱରେ ଯଦି ଜଣେ ବ୍ୟକ୍ତି ପାଖାପାଖି 10.8 ଗ୍ରାମ ଲୁଣ ବ୍ୟବହାର କରୁଛି, ତେବେ ଏହା ଆବଶ୍ୟକ ସୀମାଠାରୁ ଢେର ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଲୁଣକୁ ନେଇ ଏକ ଭୟଙ୍କର ରିପୋର୍ଟ ଜାରି କରାଯାଇଛି। ଲୁଣ ଦେଖିବାକୁ, ଖାଇବାକୁ ସାଧାରଣ ଜଣାପଡ଼ୁଥିଲେ ହେଁ ଏହା ଆପଣଙ୍କର ଶତ୍ରୁ ପାଲଟିବାର ସମ୍ଭାବନା ଢେର ଅଧିକ। ଯଦି ଲୁଣ ବ୍ୟବହାରକୁ ସୀମିତ କରାନଯାଏ, ତେବେ ଆଗାମୀ 7 ବର୍ଷ ମଧ୍ୟରେ 70 ଲକ୍ଷରୁ ଅଧିକ ଲୋକ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ରହିଛି। ଏଥିସହିତ ଅନେକ ରୋଗର ଶିକାର ହେବାର ମଧ୍ୟ ଆଶଙ୍କା ରହିଛି। ଲୁଣ ଖାଇବା ଦ୍ୱାରା ହେବାକୁ ଥିବା ବିପଦ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ଏହି ରିପୋର୍ଟ ମାଧ୍ୟମରେ ବିଭିନ୍ନ ଦେଶର ସରକାରଙ୍କୁ ଅପିଲ କରାଯାଇଛି। ଆମ ଶରୀର ପାଇଁ କେତେ ମାତ୍ରାରେ ଆୟୋଡିନ୍ ଆବଶ୍ୟକ ରହିଛି, ସେ ନେଇ ପ୍ୟାକେଜଡ୍ ଫୁଡ୍ ଉପରେ ସ୍ପଷ୍ଟ ଭାବେ ଲେଖିବାକୁ କୁହାଯାଇଛି। ଲୁଣ ମାତ୍ରାଧିକ ସେବନ ଫଳରେ heart attack, stroke, high blood pressure ପରି ସମସ୍ୟା ସୃଷ୍ଟି ହୋଇଥାଏ। ସାରା ବିଶ୍ୱରେ ପ୍ରତ୍ୟେକ ବର୍ଷ ହାର୍ଟ ସମ୍ବନ୍ଧୀୟ ରୋଗରେ ପାଖାପାଖି 1.8 କୋଟି ଲୋକ ମରୁଛନ୍ତି। ଭାରତରେ ମଧ୍ୟ ଏହି ସମସ୍ୟା 20 ଲକ୍ଷରୁ ଅଧିକ ରହିଛି। ତେବେ ଏହି ମୃତ୍ୟୁ ସଂଖ୍ୟା ପାଇଁ ଅନେକ କ୍ଷେତ୍ରରେ ଲୁଣ ହିଁ ଦାୟୀ ହୋଇଥାଏ। ଏଥିସହିତ ଲୁଣ କାରଣରୁ 50 ଲକ୍ଷରୁ ଅଧିକ ଲୋକ ଷ୍ଟ୍ରୋକ୍ରେ ପ୍ରାଣ ହରାଇଥାନ୍ତି। କେବଳ ସୋଡିୟମ ଅତ୍ୟଧିକ ସେବନ ଫଳରେ ପ୍ରତ୍ୟେକ ବର୍ଷ 18 ଲକ୍ଷ ଲୋକ ମୃତ୍ୟୁର ଶିକାର ହେଉଛନ୍ତି। ଏହା ବ୍ୟତୀତ ଆହୁରି ଅନେକ ଲୋକ ଗମ୍ଭୀର ରୋଗରେ ପଡୁଛନ୍ତି। ସରକାର ଚାହିଁଲେ ଏହାକୁ ନିୟନ୍ତ୍ରଣ କରିପାରିବେ। ବିଶେଷ କରି ପ୍ରୋସେସ୍ଡ ଓ ପ୍ୟାକେଜଡ୍ ଫୁଡ୍ ଉପରେ ଲୁଣର ବାଧ୍ୟତାମୂଳକ ସୀମା ଲାଗୁ କରାଯିବା ଜରୁରୀ। ଏହା ବିନା ଅର୍ଥ ଖର୍ଚ୍ଚରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚାଇ ପାରିବ। ସେଣ୍ଟର ଅଫ୍ ଡିଜିଜ୍ ସିଡିସି ପକ୍ଷରୁ ପ୍ରତ୍ୟେକ ବ୍ୟକ୍ତି କେବଳ ଗୋଟିଏ ଚାମଚ ଲୁଣ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସାଧାରଣ ଭାବେ ଲୁଣ ଏକ ଆବଶ୍ୟକ ପୋଷକ ତତ୍ତ୍ୱ ହୋଇଥିବା ବେଳେ ସେଥିରେ ସୋଡିୟମ ରହିଥିବା କାରଣରୁ ତାହା ରକ୍ତ ବାହିକାଗୁଡ଼ିକୁ ସଂକୀର୍ଣ୍ଣ ଓ କଠିନ କରିଦେଇଥାଏ। ଫଳରେ ମଣିଷକୁ ହାର୍ଟ ଆଟାକ୍, ମୋଟାପା, କିଡନୀ ତଥା ଅନ୍ୟ ରୋଗରେ ଆକ୍ରାନ୍ତ କରାଇଥାଏ। ପ୍ୟାକେଜଡ୍ ଫୁଡ୍ ହେଉଛି ଲୁଣର ସବୁଠାରୁ ବଡ଼ ସ୍ରୋତ। ତେଣୁ ଘରେ ଲୁଣର ବ୍ୟବହାର କମ୍ କରିବା ପରାମର୍ଶ ଦେବାର କୌଣସି ଫାଇଦା ନାହିଁ। ପ୍ୟାକେଜଡ୍ ଓ ପ୍ରୋସେସ୍ଡ ଫୁଡ୍ ମାମଲାରେ ଲୋକମାନେ ଅଧିକ ଯତ୍ନବାନ ହେଉନାହାନ୍ତି। ସାରା ଦୁନିଆରେ ଖାଦ୍ୟରେ 70 ପ୍ରତିଶତରୁ ଅଧିକ ଲୁଣ ଏହି ପ୍ୟାକେଜଡ୍ ଓ ପ୍ରୋସେସ୍ଡ ଫୁଡ୍ରୁ ଆସୁଛି। Bureau report, Odisha Bhaskar.